ବହୁତ ହେଲ୍ପ କରିବୁ ଦେଖିବା ଅଫିସର କେମିତି ହେଇଛି ଆପଣମାନେ ଦେଖିବେ ଆମେ ବି ଦେଖିବୁ ବହୁତ ସୁନ୍ଦର ଲାଗିବ ଦେଖିଲେ ଆପଣ କମେଣ୍ଟ ଜଣେଇବେ କେମିତି ଲାଗୁଛି ଏଇଟା ଅଫିସର ଗାଡ଼ି ହଁ ହେଲୋ ନମସ୍ତେ ଭଲ ଥାଉ ସମସ୍ତେ ମୁଁ ଆଜି ଆସିଥିଲି ଏଇ କ'ଣ ଏଇଟା ଓହୋ ତ ଏଠି ମୋତେ ବହୁତ ଭଲ ଲାଗିଲା ଏ ଜାଗାଟା କିଛି ଦିନ ଭିତରେ ଏଠି ଗୋଟେ ଅଫିସଟା ନେଉଛି ବାକି ଅଫିସର ରେଣ୍ଟ କ'ଣ ଅଛି କେମିତିକା ପ୍ରାଇସ୍ ଅଛି ଆମେ ତାଙ୍କର ସୋସାଇଟି ସହିତ କଥା ହେଲେ ଜଣାପଡ଼ିବ ବାକି ତାର ପ୍ରାଇସିଂ ବି କେତେ ଅଛି ଆମେ ଜାଣିବା ବର୍ତ୍ତମାନ ଚାଲନ୍ତୁ ଦେଖିବା ବିଲ୍ଡିଂଟା କେମିତି ହେଇଛି ପୁରା ବଢ଼ିଆ ସୁନ୍ଦର ଆଟମସ୍ଫିୟର ହେଇଛି ସୁନ୍ଦର ଲାଗୁଛି ପିଲାମାନେ ସବୁ ବସିଲେ ପୁରା ବଢ଼ିଆ ସୁନ୍ଦର ଯାହାକୁ କୁହନ୍ତି ଆପଣମାନେ ଆମ ଭିଡ଼ିଓ ସହିତ କୁହନ୍ତୁ ଆମେ ଆଗକୁ ସାର୍ ଏଇଟା ଏଇଟା ଆମେ ଥାର୍ଡ଼ ଫ୍ଲୋର୍ ପହଞ୍ଚିଲେ ପଚିଶଟା ଏମିତି କିଛି ବାହାରର ଭ୍ୟୁ ଅଛି ଉପରୁ ଦେଖାହଉଛି ଦେଖନ୍ତୁ ବଢ଼ିଆ ସୁନ୍ଦର ଦେଖାହଉଛି ଭ୍ୟୁଟା ବଢ଼ିଆ ଗ୍ରୀନିଶ ଏରିଆ ବହୁତ ସୁନ୍ଦର ଦେଖାହଉଛି ସନରାଇଜ ବି ଅଛି ବଢ଼ିଆ ସୁନ୍ଦର ଚାଲନ୍ତୁ ଯିବା କାଫେଟେରିଆ ଦେଖିବା ଦେଖିବା କେମିତି ହେଇଛି ବଢ଼ିଆ ସୁନ୍ଦର କଷ୍ଟମାଇଜ୍ ୱାଲ୍ପେପର୍ ଲଗେଇଥିଲୁ ବଢ଼ିଆ ସୁନ୍ଦର କଫି ଅଲଗା ଭିଡ଼ିଓ ମୋତେ ତ ଅଫିସ୍ଟା ଭଲ ଲାଗିଲା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନେ ଯଦି ଏତେବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ ଆମେ ଗାଡ଼ି ପାଖକୁ ପହଞ୍ଚିଗଲୁ ଯିବା ପୁଣି ଯିବା ତ ଆମେ ଏବେ ଚାଲିଲୁ ଯିବା ଅଦର ସାଇଡ଼କୁ ଏଇଟା ଅଫିସର ଗାଡ଼ି